ତୁମ ସେ ଆପଣଙ୍କର ଜମି ଯାଇଛି ନା ଯାଇନି? ହ୍ୟାଲୋ, ହଁ ଜମି ଯାଇଛି ନା ଯାଇନି? ମୋର ଆଜ୍ଞା 90 ଡିସିମିଲ୍ ଜମି ଯାଇଛି। ହଁ, ମୋର 90 ଡିସିମିଲ୍ ଜମି ଭିତରେ ମୋ ପରିବାର ପ୍ରତିପୋଷଣ କରୁଥିଲି। ସେ ଜମି ହରେଇଲା ପରେ ମୁଁ ବର୍ତ୍ତମାନ ମୋ ପିଲା ଛୁଆଙ୍କୁ ବାହାର ଷ୍ଟେଟ୍କୁ ପଠାଇକି ମୂଲ ନେଇକି ସେମାନେ ରୋଜଗାର କରି ଦେଉଛନ୍ତି ବୋଲି ମୋ ପରିବାର ମୁଁ ଚଳଉଛି। ବର୍ତ୍ତମାନ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି, କଲେକ୍ଟର ଅଫିସ୍ ଦୌଡ଼ି ଦୌଡ଼ି ଆମର କୌଣସି କଥା ସେମାନେ ଶୁଣୁନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଚଳିବୁ କି ରକମ? ତେଣୁ ଆମେ ବାଧ୍ୟ ହେଇଛୁ ରାଜା ରାସ୍ତାରେ ଓହ୍ଲେଇକି ଡାଇରେକ୍ଟ କଲେକ୍ଟର ଅଫିସ୍ ସାମ୍ନାର ଇଏ ପ୍ରତ୍ୟେକ ଚାଷୀ ଯାଇକି ଆତ୍ମହତ୍ୟା କରିବେ, ଏଇଟା ଆମର ଫାଇନାଲ ହେଇଛି। ଆପଣ ସେ ରାଜ୍ୟ ସରକାର ଜଳସମ୍ପଦ ବିଭାଗକୁ ଜବାବ ମାଗିବେ ନା ନାହିଁ? ହଁ, 13 ବର୍ଷ ଧରିକି ଆପଣ କାହିଁକି ଅଣଦେଖା କରୁଛନ୍ତି? 13 ବର୍ଷ ଯାଇକି ଆମ ବିନା ଅନୁମତିରେ ସିଏ ନଈ ଖୋଳିକି ନେଇ ପଳେଇଲା ଆମ ଜମିକି। ଆମେ ପୁଣି ଆମ ଗରିବ ପରିବାର ସେଇ ଜମିରେ ଫସଲ ତିଆରି କରି ଆମ ପରିବାର ପ୍ରତିପୋଷଣ କରୁଥିଲୁ, ଆମେ ବର୍ତ୍ତମାନ ଚଳିବୁ କି ରକମ? ତେଣୁକରି ଆମେ ବାରମ୍ବାର କଲେକ୍ଟର ଅଫିସକୁ ଦୌଡ଼ି ଦୌଡ଼ି ଆମ କଥା ସେମାନେ ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ଯେତେବେଳେ ପରିବାର ଆମେ ନ ଚଳେଇ ପାରିବୁ ଆମେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ, ଏଇଟା ଆମର ଫାଇନାଲ।